बढ़िया कि गोटे स्थान होता है रखा घरे श्री गणेश विराजमान हे घरे खाली पेप्सी धरदे ना छिंडीज चल रबार बाहरी है केत खर्च सब एपर्तंत टंका 50,000 खर्च मूर्ति फूर्ति सब किଣା तो आम तो मझे घर कम चलता जोरसोर ठाकुर गोटे बढ़िया कि गोटे स्थान होता है रखा घरे तो मूर्ति किଣା बोली 6-7 दिन लेट है आज रविवार था जिम बंद था पलि आसली मूर्ति नहीं जावा मार्बल एम्पोरियम जोटा कि ये स्पेशल सब मूर्ति मिले आम गणेश गोटे बहुत बढ़िया मार्बल मूर्ति गला मार्बल एम्पोरियम रू से सफासफी चलती श्री गणेश विराजमान हे घरे सानवी गणपति बापा मोरिया केमी लगुंट सहित आम गोटे बढ़िया मार्बल चौरा भी जीव गोटे गणेश ठाकुर को आम प्राय नीट एंड क्लीन सफासफी करके नियाब आज विराजमान हे घरे गणपति बापा मोरिया सफासफी होगी डेली पूजा करूटी सानवी तो दायित्व डेली पूजा करी परीक्षा जावा आगु डेली मुंडिया मारिकी धूप देकी जीवु है चोरटा बढ़िया लगे ना कड़े भल संडे पूरा एंजॉय है सब काम भी सरला मूर्ति किणाला चौरा किणाला सारे मोर गंजी भी किणाला अरे मो गंजी तो ब्लॉग है हाँ बेनिटन मोर गंजी किणाला चार्टा गंजी तापर आम खुशी पलि आसु पिज्जा खाइबा सानवीर खाई था कि घर नहीं जाऊँ कहीं एवं हूँ भात खाଇବା टाइम ये पिज्जा खाइले भल लगे घर को ना माइक्रोवेव गरम कर खिया आज सन्ध्या पिज्जा पार्टी हाँ दीटा बड़ बड़ पिज्जा जाइए गार्लिक गार्लिक ब्रेड हूँ मोर नो फ्रेंच फ्राइज समस्त होगा आ पिज्जा समस्त खाइबे मिसिकी आकाश भी पिज्जा खाइब दीटा बड़ बड़ पिज्जा दीटा मैं पाखापाखि 10 पीस भाया हम 10 पीस समस्त खाइदेवे
ମାନେ ଚ୍ୟାଲେଞ୍ଜ କରାଉ ଯେ ଦୁଇଟା ଖାଇବେ ସେ ଦୁଇଟା ବଡ଼ ଖାଇକି କହ ଆଉ 10ଟା ଆପେଲ୍ ଏକା ସାଙ୍ଗେ ଖାଇଦେବୁ ତାହେଲେ ହଁ 1000 ମିଳିବ। ୟେସ୍ ୟେସ୍ 10,000 ନା 1000 1000 ହଁ 10,000 ଟଙ୍କା ଦିଆହେବ। 10ଟା ଆପେଲ୍ କିନ୍ତୁ ଏକା ସାଙ୍ଗେ ଖାଇବାକୁ ପଡ଼ିବ ୱିଦାଉଟ୍ ଏନି ହେଜିଟେସନ୍। ଚଉରାଟା କେତେ ଓଜନ ହେଇଛି ନା ଓଜନ କେତେ ସେମିତି ପେପ୍ସିଟା ପୁରେଇ ଦିଅ। ଖାଲି ପେପ୍ସି ଧରିଦେ ନହେଲେ ଛିଣ୍ଡିଯିବ। ଚାଲ ହେଇଗଲା ମ୍ୟାମ୍ ଠିକ୍ ଅଛି ଥ୍ୟାଙ୍କ ୟୁ। ଯାହା ଘରେ ଯେମିତି ଖାଇବାକୁ ନଥିଲା ଭଳିଆ ପୁରା ଗୋଟେ କ'ଣ ବ୍ୟାଗ୍ ପିଜା ହେଇଛି ଭିତରକୁ ଖୋଲ ଫୁଲ୍ ଲେଖା ହେଇଛି ନା କ'ଣ? ଆଜି ଆକ୍ଚୁଆଲି ମୋ ବାର୍ଥଡେ ତ। ଓହୋ ବର୍ଷକୁ ତମର 6 ଥର ବାର୍ଥଡେ ହେଉନି କି? ବର୍ଷକୁ 6 ଥର ବାର୍ଥଡେ ହେଉଛି। ଚାଲ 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 ଦେଖିବା କେଡ଼େ ବଡ଼ ବ୍ୟାଗ୍ରେ ଜିନିଷ ହେଇଛି। ଆଜି ଆକ୍ଚୁଆଲି ଆମର ସନ୍ଧ୍ୟାବେଳେ ପିଜ୍ଜା ପାର୍ଟି ହେବ। ବହୁତ ସାରା ପିଜ୍ଜା ଆସିଛି। ସାନ୍ଭିର କାଲି ଏକ୍ଜାମ୍ ଖୁସିରେ ଯେମିତି ଆଉଛି ସେମିତି ମାଲ୍ ବି ଯାଉଛି। ଏ ପ୍ରଭୁ ମାନେ ଆଜି ଗୋଟେ ଦିନରେ ରବିବାର ବାହାରି ହେଲା କେତେ ଟଙ୍କା ଖର୍ଚ୍ଚ? ସକାଳୁ ଏପର୍ଯ୍ୟନ୍ତ ଟଙ୍କା 50,000 ଖର୍ଚ୍ଚ ମୂର୍ତ୍ତି ଫୁର୍ତ୍ତି ସବୁ କିଣା ହେଇଛି। ସହକାରେ ମୂର୍ତ୍ତି ଡ୍ରେସ୍ ତାପରେ ପିଜ୍ଜା ଚାଲୁ ଗୋଟେ ଯାତ୍ରା ଚାଲିଲା ଆଉ। ନାଇଁ କାଲି ଆକ୍ଚୁଆଲି ସାନ୍ଭିର ଏକ୍ଜାମ୍ ତ ଏକ୍ଜାମ୍ ଷ୍ଟାର୍ଟ ହେବ ଏବେ ପୁରା 8 ତାରିଖ ପର୍ଯ୍ୟନ୍ତ ସାନ୍ଭି ପୁରା ପ୍ୟାକ୍। ଆଉ କୁଆଡ଼େ ଯାଇ ହେବନି କିଛି ଖାଇ ହେବନି। ନା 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 କିଛି ଖାଇ ହେବନି। ଆଜି ଘରକୁ ଆମର କିଛି କେବେ ଆସେ ନା କେହି ପାର୍ସଲ ଆଣନ୍ତିନି। ପପୁ ପରିକା କି ସାବୁରେ କିଛି ଜିନିଷ ଆମର ଆସେ ନା। ସେ ବାହାରୁ ଗଲେ ଟିକେ କ'ଣ ଖାଏ ନହେଲେ ପୁରା ସପ୍ତାହ ସାରା ପୁରା ପାଟିରେ ଯେଉଁ ସିଲେଇ କରିକି ରୁହେ। ସାନ୍ଭି କ'ଣ କହିବି ସେ ଦୁଇଟା ରହିଛି ଆଉ। ତ ଆମର ଗାଡ଼ି ପୁରା ପ୍ୟାକିଂ ପୁରା ପଛପଟେ ପୁରା ମୂର୍ତ୍ତି ଆଉ ଚଉରା ପୁରା ଥୁଆ ହେଇଛି। ଚଉରା ଆସିଛି ଆଉ ଏଇଠି ଆମର ବେନିଟନ୍ ରହିଛି ଗଞ୍ଜି ପୁରା ଏକାଥରେ ବାହାରିଲେ ପୁରା 4ଟା ଗଞ୍ଜି ପଳେଇ ଆସିଛି। ଘରେ ଗଲେ ଖୋଲିବା ମୁଁ ଖାଲି ଦେଖେଇ ଦେଉଛି ଜଷ୍ଟ ଉପରୁ। ଗୋଟେ ହ୍ୱାଇଟ୍ ଆକ୍ଚୁଆଲି ତାଙ୍କର ଫେଭରାଇଟ୍ କଲର୍ ସେ ଯୁଆଡ଼େ ଆଗେ ହ୍ୱାଇଟ୍ କଲର୍ ହ୍ୱାଇଟ୍ କଲର୍ ଦୁଇଟା ଆଉ ଏଥିରେ କିନ୍ତୁ ମୋତେ ବେଶୀ ବଢ଼ିଆ ଲାଗୁଛି। ଏଥିରେ ବଢ଼ିଆ କଲରଫୁଲ୍ ହେଇଛି ମସ୍ତ ଲାଗୁଛି ୟୁନିକ୍ କଲର୍ ଦୁଇଟା ହେଇଛି। ବେନିଟନ୍ରୁ ଆମର ଏତିକି ଟଙ୍କା ଆସିଛି। ବେନିଟନ୍ ବୋଧେ କ'ଣ ଲାଗିବ ସବୁ 8,000 ଟଙ୍କା ହେଇଗଲା 4ଟା ଗଞ୍ଜି। ଏଇ 8,700 କେତେ ଟଙ୍କା ପାଖାପାଖି 9,000 ଟଙ୍କା ଆଉ। ବେନିଟନ୍ ଆମର ଏତିକି ପଳେଇ ଆସିଛି। ତ ପିଜ୍ଜା ବି ଆଜି ପଳେଇ ଆସିଛି ଆଉ ମୁଁ ବି ବହି ଖାତା ଧରିକି ପଳେଇ ଆସିଛି ସାନ୍ଭିକି ପାଠ ପଢ଼ାଇବା ପାଇଁକା। ଆଉ ସାନ୍ଭି ଆମର ପୁରା ଗାଡ଼ିରେ ପାଠ ପଢ଼ା ଚାଲିଛି ଖିଆ ଚାଲିଛି ବୁଲା ଚାଲିଛି କିନ୍ତୁ ଖିଆ ଚାଲିଛି କ'ଣ ଖାଇବା ପାଇଁ ଜିନିଷ ଅଛି ସକାଳେ ଭଲ କିଛି ଖିଆ ନାଇଁ ଘରେ ଆକ୍ଚୁଆଲି ଆମର ମାଛ ଫାଛ ସବୁ ହେଇଛି ପୁଣି ପପୁ ଯାଇଥିଲା ଗାଁକୁ ଗଞ୍ଜା ଧରିକି ଆସିଛି 3 ଦେଶୀ ଗଞ୍ଜା ଆସିଲା ଗୋଟେ ଖଣ୍ଡେ ବାଜିଗଲା ତ ସେଥିପାଇଁକା ଆଉ ଆଜି କରାହେଇନି। ରାତିରେ କରାହେବ। ଖରାବେଳେ ଆମର ମାଛ ହେଇଛି ଆଉ ଗଲେ ଭାତ ମାଛ ଆଗେ ଖିଆ ହେବ ପୁଣି ସନ୍ଧ୍ୟାବେଳେ ପିଜ୍ଜା ପାର୍ଟି। ଆଚ୍ଛା ଭାତ ଡାଲ ଫ୍ରାଏ ଖିଆ ହେବ ତମର ମାଛ ଖାଇବ ସନ୍ଧ୍ୟାବେଳେ ପିଜ୍ଜା ଖିଆ ହେବ ଆଉ ରାତିରେ ଗଞ୍ଜା ଖିଆ ହେବ। ରାତିରେ ଗଞ୍ଜା ଖିଆ ହେବ ଆଉ ଏବେ ଆକ୍ଚୁଆଲି ବାର୍ଡ ଫ୍ଲୁ ଚାଲିଛି। ଆରେ ଗଞ୍ଜି ଗୁଡ଼ା ଦେଖିଲେ କ'ଣ କ'ଣ କଲର୍ ସବୁ ହେଇଛି ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିଲା ଅଛି। ପୁରା ଖୋଲିବା ଦରକାର ନାହିଁ ସେତିକି ଦେଖା ଥାଉ। ସବୁ ଭଲ ଲାଗୁଛି। ଇଏ ବି ଗୋଟେ ତାର ଅଲଗା ପ୍ରକାର ଫିଟ୍ ବଢ଼ିଆ ଲାଗୁଛି ପିନ୍ଧିବାକୁ କମ୍ଫର୍ଟେବୁଲ୍ ଗଞ୍ଜିର ପିନ୍ଧିବାକୁ
ପୁରା ଫୁଲ ହେଇଗଲାଣି ଡ୍ରେସ୍ ଆଉ ଜାଗା ନାହିଁ ରଖିବା ଯେ ସେ ଜାଗା ଡ୍ରେସ୍ ପିନ୍ଧିବ ଆଉ ଏଇଥର କହୁଛି ରଖିଲେ ସବୁ ବାଗା ହବ ଅଙ୍ଗାର ଜାନୁ ଖାଇବୁ ଆରେ ଆଉ ଗୋଟେ ପିଜା କୋଉଟା ହେଲା ଜାନୁ ସବୁଠୁ ଦୁଷ୍ଟ ଜାନୁ ହେଇଗଲା ଆମର ଆଉ ଗୋଟେ ଗରମା ଗରମ ପିଜା ପଳେଇ ଆଇଲା ଟେବୁଲରେ କ'ଣ ଜାଗା ହଉନି ଆସ୍ତେ ଲାପଟପ୍ ଫାପଟପ୍ ଅଛି ଦେଖିକି ଯାହା କରୁଛ କର ଆଉ ଖାଇବା ଚକରରେ ମୋର ଏଠି ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ